विष्णु पुराण विष्णु पुराण प्रथम अध्याय। बंदई देव लंबोदर पार्वती जननी ताहार। श्री विष्णु पुराणर वाणी श्रीकृष्ण उद्धव काहाणी। परीक्ष राजा पचारई भ सुखदेव कह तुहि। श्री शुक उवाच कंसकु मारिबा विचारी चित्ते चिंतिले चक्रधारी। गपु चलिले जेतेबेले रथ धोइले गोपी बळे। मथुरा छाड़ी न दियंती गोपींकु श्रीहरि बधंती। बोइले शुण गोप नारी आंभे आसिबु यात्रा सारी। मायारे मन से मोहिले मथुरापुरे चली गले। माया से कले किछि दिने गोपींक कथा नाही मने। एमंते किछि दिन हरि गोपींक कथा मने धरी। उद्धवे डाकी करी कही बधिण आस गप गई। श्रीकृष्ण आज्ञा शिरे बही उद्धव रथरे आरही। रथे से बहने चलिला तुरीते गपरे मिलिला। गोपींकी प्रबोध से देई आसीण कृष्णंकु भेटई। राजन सावधाने शुण कहिबी विष्णुंक पुराण। तापरे राजवाच भल कहिल मुनिवर श्रीकृष्ण उद्धव विचार। एहा शुणिबी मन देई एहा शुणिबी देई मन कहंतु होई सुप्रसन्न। अज्ञानपणे काल जाई शुणिले ज्ञान पाइबई। गोप गोपींक कथा मान श्रीकृष्ण उद्धव वचन। एहा कहिण मुनिवर एघर संसारु उद्धर। श्री शुक उवाच श्रीकृष्ण बसिण आसन श्रीकृष्ण पादपद्मे पड़ी। तुम्हे जे गोपपुरे गल फेरी बारता न कहिल। कि बोइले गोपी जन ताहा तो न जानिलु पुण। कह उद्धव फेड़ी करी एमंत उद्धवे पचारी। तापरे उद्धव उवाच उद्धव कहे कर जड़ी श्रीकृष्ण पाद पद्मे पड़ी। पूर्वे अनेक तप कली गोपे गोपींकु मु देखिली। गोपीए पूर्व भाग्यवंत सर्वदा तब पादे चित्त। बोइले प्रभु छाड़ी गले मथुरा नगरे रहिले। आंभर कर्म बड़ मंद आंभंकु छाड़िले गोविंद। एहा कहिले गोपीजन मो कथा प्रभु एबे घेन। कि जगे तब नामे रत कि पापे होई स्थिरी मत। एहा कहिबो भावग्राही गोपींक पूर्वर जन्म ही। पूर्वे एक क्यों जन्म थिले कि पापे स्थिरी से होइले। एहा कहिण वासुदेव संसारु मते उद्धरिव। श्रीकृष्ण उवाच शुणी कहंती दासरथी उद्धव एथें दियो मती। गोपींक पूर्व जन्मवाणी अति कठोर सेही पणी। जे बसु नाम कल्पधाता सत्य जुगर ए व्यवस्था। ताहांक नारी सत्यवती 16 सहस्र सेनापति। जनम लभिले कुमारे चित्त न देई गुरु ठारे। कुमारे निरंतरे जाई शंकर देवंकु से ध्याई। एमंत कठोर से तप गंडुकी तीर्थे करी जप।
କଠୋର ତପମାନ କଲେ, ଇନ୍ଦ୍ରିୟ ଅଗ୍ନିରେ ଦହିଲେ। ଚକ୍ଷୁ ବେନିଜେ ଖଲି କରି, ମହାଦେବଙ୍କୁ ଧ୍ୟାନ କରି। ତତ୍ପରେ ନିରାଶ ହୋଇଣ, ସେ ପୁଣି କାଷ୍ଠ ଯେ ପତିଣ। ମଧ୍ୟରେ ଏକ କାଷ୍ଠ ବାନ୍ଧି, ଫାଶ ଗୋଟିଏ ମଧ୍ୟେ ଛନ୍ଦି। କୁଣ୍ଡ ଖୋଳିଲେ ତାର ତଳେ, ଅଗ୍ନି ଯେ ଜାଳିଲେ ତହିଁରେ। ଫାଶ ଗୋଡ଼ରେ ଲଗାଇଲେ, ତଳକୁ ଲମ୍ବିଣ ପଡ଼ିଲେ। ଏ ବ୍ରହ୍ମ ଗଳେ ଛନ୍ଦନ୍ତେଣ, ଏ ବ୍ରହ୍ମ ଗଳେ ଛନ୍ଦନ୍ତେଣ, ଏ ବ୍ରହ୍ମ ଗଳେ ଛନ୍ଦନ୍ତେଣ। ଘୋର ତପସ୍ୟା ଆଚରିଣ। ତପସ୍ୟା ଦେଖି ପଶୁପତି, ବିଜୟ କଲେ ତାଙ୍କ କତି। ଉଠ ହେ ବ୍ରହ୍ମାଙ୍କ କୁମର, ଯେ ଇଚ୍ଛା ମାଗ ତୁମ୍ଭେ ବର। ବାଳୁତ ବୋଲନ୍ତି ଗୋସାଇଁ, ମୁକତି ହୋଇବାର ପାଇଁ। ଆମ୍ଭମାନଙ୍କୁ ଜ୍ଞାନ ଦେଇ, ଗତି ମୁକତି କର ତୁହି। ବୋଲନ୍ତି ପାର୍ବତୀ ରମଣ, ମୁକତି ମୋର କାହିଁ ପୁଣ। ରାଜାଧି ଆଦି ଇନ୍ଦ୍ରପଦ, ମାଗିଲେ ଦେବଇଁ ସମ୍ପଦ। ବୋଲଇ ମୁନି ଜନେ ତହିଁ, ଏଥେ ଆମ୍ଭର କାର୍ଯ୍ୟ ନାହିଁ। ମୁକତି ଗତି ରସ ପାଇଁ, ଘୋର ତପସ୍ୟା କରୁଥାଇଁ। ଶ୍ରୀ ମହାଦେବ ଉବାଚ। ଏ ଘୋର ତପସ୍ୟାର ଫଳ, ଦ୍ୱାପରେ ହୋଇବ ତୁମ୍ଭର। କଂସ ରାଜା ଯେ ଜନ୍ମ ହେବ, ଦେବ ନରଙ୍କୁ ଭୟ ଦେବ। ବ୍ରହ୍ମାଦି ସୁର ସିଦ୍ଧ ଗଣ, କୃଷ୍ଣରେ ପଶିବେ ଶରଣ। ଏହାଙ୍କ କଷ୍ଟ ଜାଣ ହରି, ମିଳିଲେ ଯାଇଁ ମର୍ତ୍ତ୍ୟପୁରୀ। ମଥୁରା ଚଣ୍ଡୀ ଘରେ ଜାତ, ହୋଇବେ ବସୁଦେବ ସୁତ। ତହୁଁ ଗୁପତେ ଗୋପପୁରେ, ରହିଲେ ନନ୍ଦର ମନ୍ଦିରେ। ଅନେକ ଲୀଳା ସେ କରିବେ, ଅସୁର କୁଳ ସଂହାରିବେ। ତୁମ୍ଭେ ଗୋପିନୀ ରୂପ ହୋଇ, ଜନ୍ମିବ ଗୋପପୁରେ ଯାଇ। ସେହରି ଅଙ୍ଗ ସଙ୍ଗ ପାଇ, ତୁମ୍ଭେ ହୋଇବ ମୋକ୍ଷ ଦେହି। ସେହରି ମୋକ୍ଷ ଯେ କରିବେ, ପୁଣି ବୈକୁଣ୍ଠେ ଠାବ ଦେବେ। ଏହା କହିଣ ପଶୁପତି, ଅନ୍ତର ହୋଇଣ ଚଳନ୍ତି। ଏହା ଶୁଣିଣ ସେ କୁମରେ, ସେ କଥା ଧଇଲେ ମନରେ। ଦ୍ୱାପର ଯୁଗ ଯାଏ ସେହି, ଈଶ୍ୱର କଥା ମନେ ଧ୍ୟାଇ। ତେଣୁ ସେ ସ୍ଥିରିମତି ହେଲେ, ତପର ଫଳ ସେ ଲଭିଲେ। ସେହୁ ହେମନ୍ତ ତପ କରି, ସେ ଫଳ ଲଭନ୍ତି ଆବରି। ଶୁକ କହନ୍ତି ରାଜା ଶୁଣି, ଗୋପୀଙ୍କ ପୂର୍ବ ତପବାଣୀ। ବୋଲନ୍ତେ ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ମୁକ୍ତିସାର। ରାଜବାଚ। ଭଲ କହିଲ ମୁନିବର, ସ୍ତ୍ରୀ ଜନ୍ମର କଥା ସାର। କି ପାପେ ସ୍ତ୍ରୀ ଜନ୍ମ ହୋଇ, କି ପାପେ ବଧିର ଗୋସାଇଁ। କି ରୂପେ କଣା ଲୋକମାନେ, କି ରୂପେ ଶିର ଯେ ଛେଦନେ। କି ପାପେ ଛଟା ଯେ ହୋଇଲା, କି ପାପେ ଗୋଦର ବହିଲା। କି ରୂପେ ନପୁଂସ ଆବର, କି ରୂପେ ଯୋଡ଼ା ସେ ବଧିର। କି ରୂପେ କୁଷ୍ଠବ୍ୟାଧି ନର, କହିବ ତହିଁର ବିଚାର। କେଉଁ ପାପରେ ଯାଦୁ ହୋଇ, କି ପାପେ ଦାନ୍ତ ଯେ ବଢ଼ଇ। କି ପାପେ ପତ୍ନୀ ଯେ ନ ଥାଇ, କି ପାପେ କୋଷ ଯେ ବଢ଼ଇ। କି ପାପେ ଅସୁନ୍ଦର ଜନ, କହ ହେ ବ୍ୟାସଙ୍କ ନନ୍ଦନ। ଶୁଣ ରାଜନ ମନ ଦେଇ, ଯେସବୁ ପଚାରିଲୁ ତୁହି। ମନ ତୁ ସ୍ଥିର କରି ଶୁଣ, ଅଷ୍ଟାଦଶର ଏହି ଜ୍ଞାନ। ଯେ ଜନ ସୁମନେ ଶୁଣିବ,
ଯମକୁ ଭୟତା ନଥିବ। ଶ୍ରୀକୃଷ୍ଣ ପୁରାଣର ଭାବ, ପୁରାଣ ଗୀତାର ପ୍ରସ୍ତାବ। ଶ୍ରୀକୃଷ୍ଣ ଉଦ୍ଧବର କଥା, ଶୁକ ପରୀକ୍ଷଙ୍କ ବ୍ୟବସ୍ଥା। ପୂର୍ବ କର୍ମର ଫଳମାନ, ବିଧାତା କଥାରେ ଲେଖନ। ସୁଜ୍ଞାନୀ ଜନେ ଏହା ଶୁଣି, ଜ୍ଞାନ ହୋଇବ ତାଙ୍କୁ ପୁଣି। ଅଷ୍ଟାଦଶ ପୁରାଣ ବିଧି, ସାଧୁଙ୍କ କର୍ମରେ ପ୍ରସିଦ୍ଧି। ଅଷ୍ଟାଦଶ ପୁରାଣ ସାର, ବାଛି କହିବୁ ତ ଆଗର। ଅଷ୍ଟାଦଶରୁ ବାଛି ପଦ, ସଂସାର ଧର୍ମର ସମ୍ପଦ। ଯୋଗ ମାର୍ଗରେ ବାଛି କରି, କର୍ମ ବାସନା ଯୋଗ ସିରି। ସୁଜ୍ଞାନୀ ଜନେ ଏ ପୁରାଣ, ଯେ ଶୁଣେ କର୍ଣ୍ଣ ଫୁଟେ ପୁଣ। ପୂର୍ବେ ଅର୍ଜିଣ ଯାହା ଥାଇ, ଏବେ ତା ଭଞ୍ଜିଣ ବସଇ। ସକଳ କର୍ମେ ଆତଜାତ, କର୍ମେ ଯେ ସକଳ ବିହିତ। ଶ୍ରୀଗୁରୁ ପାଦେ ମନ, ଶ୍ରୀଗୁରୁ ପାଦେ ଦେଇ ମନ। ଭଜିବ ଗୋବିନ୍ଦ ଚରଣ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। କହଇ ପ୍ରହଲ୍ଲାଦ ଦାସ, ପୁରାଣ କଲି ଗୀତ ରସ। ଇତି ଶ୍ରୀ ବିଷ୍ଣୁ ପୁରାଣେ ଶୁକ ପରୀକ୍ଷିତ ସମ୍ବାଦେ ଗୋପିକା ପୂର୍ବଜନ୍ମ କଥନେ ନାମ ପ୍ରଥମୋଧ୍ୟାୟ। ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ପରବର୍ତ୍ତୀ ଦ୍ୱିତୀୟ ଅଧ୍ୟାୟ ହେବ।